ଣାର ଭାବ ସବୁ ସତ ସତ ସୁଦୂର ସମ୍ପର୍କ ହେ ନୀଳ ଆକାଶ ତମ ଛବି ମିଛ ସତ ଖେଳ କସରତ କେବେ ଛାଇ କେବେ ଖରା କେବେ ଶୀତ କେବେ ବି ବସନ୍ତ ଇନ୍ଦ୍ରଧନୁ ରଙ୍ଗ ତଳେ ହଜିଯାଏ ମିଛ ମିଛ ରଙ୍ଗର ପସରା ଖରା ଯେବେ ଛପିଯାଏ ମେଘ ଆଉ ସୂର୍ଯ୍ୟଙ୍କର ଲାଗିଥାଏ ଆକାଶ ପହଁରା ଏ ଆକାଶ କେତେ ଦୂର ଏ ଆକାଶ କେତେ ଦୂର ମାଟି ଆଉ ଦିଗ୍ବଳୟ ଡେଇଁ କାହାର ରୂପ ଦିଶେ ସେଠି লাখি মৌন মূর্তিটে পড় দেহরু ঝড় চন্দ্র তারা কবিতাটি পড়ি কবিতার শীর্ষক হচ্ছে অন্য আকাশ ডট কম অন্য আকাশ ডট কম এমনি না অন্য আকাশ ডট কম এমনি না বর্তমান রে ডে মানে হ। ধ পাইথিবে তেী ভাবিলেসে নাটি এথে সামিল ক দকার । আমহিত অশান্তি অক ছাত্র ছাত্রে তাঙক আজি কবিতা লেখু ছন্ গপ লেখু ছন্তে এবং কোট কোটে চে মঙ্গ ধতলে। তাংক জে স্ুডেন্ট থ নিসা পে সব ম । बेउसा निशा पेशा बेउसा सबको अध्यापना और परवर्त मुहूर्त से एवं अनेक छ्री सृष्टि कर शब्द को सजाड़ा कौन दरकार कौन दरकार कही जानी बहुत हम बेले ईर्षा भी स्टूडेंट स्टूडे मोठूँ अधिक बही लिखी पारे गर्व हुए कि ईर्षा हुए सब कथ जाना आज आम सहित भद्रकू आद्रकूम सक सहित पहुंचाने सीधा सल क्या

আম ৰাজ কবিতা মোৰ পিলা বেলেগ তাৰ কাৰণ কবিতা লিখিবি নাই মেট্ৰিকে বহুত নম্বৰ কৰি ৰেভেন ছাৰ কি যে কোন পঢ়ি পাৰি থাকি মই ভাবিলো আৰ্টছ নপঢ়িলে কবিতা লিখি পাৰিবি আৰু দ্বিতীয়ত যেতিয়া আৰ্টছ পঢ়িলি ଓଡ଼ିଆ ଅନର୍ସ ନେବାକୁ ମୋତେ ଭାରି ଇଚ୍ଛା ହେଲା ତାର କାରଣ ମୁଁ ବୋଧେ ଭାବିଲି ଓଡ଼ିଆ ଅନର୍ସ ନନେଲେ ମୁଁ କବି ହୋଇପାରିବିନି ତେଣୁ ମୋ ଭିତରେ ଗୋଟିଏ କବିପଣ ପିଲାବେଳୁ କେମିତି ସୃଷ୍ଟି ହୋଇଥିଲା ଆଉ ତା ପଛରେ ତ ଅନେକ କାରଣ ଅଛି ପାରିବାରିକ ପ୍ରଭାବ ବି ରହିଛି ଆମ ଘରେ ରାମାୟଣ ମହାଭାରତ ବାପା ସବୁ ରଖିଥିଲେ ତେଣୁ ସମସ୍ତେ ପଢ଼ନ୍ତି ହଁ ପଢ଼ନ୍ତି ଏବଂ ଆମ ଘର ଆଗରେ ଗୋଟିଏ ପାଠାଗାର ଥିଲା ପାଠାଗାର ବହୁତ ବହି ମୁଁ ଆଣିକି ପଢ଼ିଥିଲି ଛୋଟବେଳେ ଯେତେବେଳେ ପ୍ରାଇମେରୀ କି ଏମ୍ଇ ସ୍କୁଲରେ ପଢ଼ୁଥିଲି ପରବର୍ତ୍ତୀ ସମୟରେ ସେଇଟା ମୋତେ ଏତେ ପ୍ରଭାବିତ କଲା ମୋତେ ବିଜ୍ଞାନର ଆଣି କଳାରେ ପହଞ୍ଚାଇଲା କଳାରେ ଇଂରାଜୀ ଅନର୍ସରେ ଛଅ ମାସ ପଢ଼ିବା ପରେ ମୁଁ ପରିବର୍ତ୍ତନ କରିକି ଓଡ଼ିଆ ଅନର୍ସକୁ ଆସିଲି ଯେ ମୁଁ ଭାବିଲି ଯଦି ଓଡ଼ିଆ ଅନର୍ସ ମୁଁ ନନିଏ ବୋଧେ କବି ହୋଇପାରିବି ନାହିଁ ଆଚ୍ଛା ତେଣୁ ମୋର ପ୍ରଥମ ସୃଷ୍ଟି କବିତା ପରେ ଯେତେବେଳେ ଅଧ୍ୟାପନାରେ ଗବେଷଣାରେ ମନ ଦେଲି କିଛି ଦିନ ପାଇଁ କବିତା ବ୍ୟାହତ ହେଇଛି

সেই গোটেই বহু মষ্টৰ পিছ অনেক সন্তান জন্ম কৰি যদি সব সন্তান ঠিক বাটৰ মন পাৰিব গোটেই বাপা মা পাই যি দুখ অনেক কবি লেখি সেই যদি অকবি হৈ যায় বা অকবি কবিতা লেখা নহবা ভাল তুমি মই বহুপ্ৰসূ হ'ব কে গোটেই কবিতা লেখিলে মই তাক পদৰথৰ পঢ়ে চিৰে পুনি থাকে তাক লেখিবা কৰে যেতিয়া মাৰ্জিত গোটে ভাল কবিতা বলে মু অনুভব কে তাপরে তাহার প্রকাশ করা দি যে আর্টস পড়লে যাই আপনার পড়লে এবং অধ্যাপনা করে আপনার ভাবুত সেই কবি আপনার কবি কত দূর হয়েছে এটা পাঠক মানে কেবেন কবি হয়েছেন যে তার কারণ যেত অসংখ্য চিঠি টেলিফোন পাওয়া গোটে কবিতা পরে ম ভাবুচি বোধহয় মুছটা সেই দিগরে যাইছি। এবং বিশেষ সফলতা অর্জন ন করে আনন্দ লাভ করেছি মো কবিতা পড়ি ম কবিতা লিখিকি এবং যে স্বপ্ন মু পিলা বেড়ে দেখি কবি হবি বলে ଭାବୁଛି ମୁଁ ସେଇଠି ପହଞ୍ଚିଛି ସେଇଠି ପହଞ୍ଚିଛନ୍ତି ଆପଣ ବିଭିନ୍ନ କଲେଜରେ ଆପଣ ଦାୟିତ୍ୱ ନେଇଛନ୍ତି ସେ ସୁନ୍ଦରଗଡ଼ ହୁ ବା ଏଠି ଭଦ୍ରକ ହଉ ଅନେକ ଜାଗାରେ ଆପଣ ବୁଲିବା ସହିତ ଅନେକ ଭାଷା ସହିତ ସଂଶ୍ଳିଷ୍ଟ ହେଇଛନ୍ତି ତେଣୁ କୌଣସି କବିତାରେ ଆପଣଙ୍କ ସେ ଭାଷାର କଥା ରହିଛି ବା କବିତାର ଭାଷା କଣ ରହିବା ଦରକାର ନାଇଁ କବିତାରେ ଧରନ୍ତୁ ମୁଁ ସୁନ୍ଦରଗଡ଼ରେ ଥିଲି କବିତାରେ ସୁନ୍ଦରଗଡ଼ ଭାଷା ନାହିଁ କିନ୍ତୁ ସୁନ୍ଦରଗଡ଼ ମୋ କବିତାରେ ଗୋଟେ ସ୍ଥାନ ପାଇଛି ସୁନ୍ଦରଗଡ଼କୁ ନେଇକି ମୋର ଗୋଟେ କବିତା ମୋର ବହିରେ ବାହାରିଛି ସୁନ୍ଦରଗଡ଼ କାରଣ ସୁନ୍ଦରଗଡ଼ ପ୍ରଥମ ଗୋଟେ ନଷ୍ଟାଲ ଜିଆ ଥିଲା କାରଣ ମୋର ପ୍ରଥମ ଚାକିରି ଚାକିରି ଯିଏ ଯୋଉଠି ପ୍ରଥମେ ଉଣେଇଶହରେ ମୁଁ ପ୍ରଥମେ ସୁନ୍ଦରଗଡ଼ ସୁନ୍ଦରଗଡ଼ ଭଳି ଗୋଟେ ଜାଗା ସେଠି ଆପଣଙ୍କୁ ଲାଙ୍ଗୁଏଜ ପ୍ରୋବ୍ଲେମ୍ ବି ଆସିଥିଲା ପ୍ରଥମେ ଟିକେ ପ୍ରଥମେ ହେଇଥିଲା ତାପରେ ରହିଲା ପରେ ଶିଖିଗଲୁ ସେପଟ ଅଞ୍ଚଳରେ ତାଙ୍କର ଯୋଉ ଲାଙ୍ଗୁଏଜ କହନ୍ତି ସବୁ ଅଭ୍ୟସ୍ତ ହେଇଗଲୁ କିଛି ଅସୁବିଧା ହେଇନି

ସେତେବେଳେ ସେଇ ନା ନେଇକି ବହୁତ ଚର୍ଚ୍ଚା ହେଲା କହିଲେ ଏ ପ୍ରକାର ନାମକରଣ କେହି କରିନଥିଲେ ମୁଁ ପ୍ରଥମେ କଲି ଶ୍ୟାମଳ ସମ୍ପର୍କ କାହିଁକି କଲି ନା ଶ୍ୟାମଳ ହଉଛି କୃଷ୍ଣଙ୍କର ରଙ୍ଗ ଶ୍ୟାମଳ ହଉଛି ତମାଳର ରଙ୍ଗ ଆମେ ପଢିଛୁ ବୈଷ୍ଣବ ସାହିତ୍ୟରେ ରାଧା ଯେତେବେଳେ କୃଷ୍ଣକୁ ନ ପାଇଛନ୍ତି ତମାଳ ଗଛକୁ ଦେଖିକି ତାକୁ କୃଷ୍ଠ ବୋଲି ଭାବିକି କୋଳେଇ ନେଇଛନ୍ତି କାରଣ ଯେଉଁ ବର୍ଣ୍ଣ ସଦୃଶ ରହିଛି ଯେଉଁ ରଙ୍ଗ ସଦୃଶ୍ୟ ରହିଛି କୃଷ୍ଣ ଆଉ ତମାଳ ଭିତରେ ସେ ଯେଉଁ ଶ୍ୟାମଳ ସମ୍ପର୍କ ସେ ସମ୍ପର୍କଟା ଗୋଟେ ଏସ୍ଥେଟିକ୍ ଭଲ ତା'ର ଗୋଟେ ସୌନ୍ଦର୍ଯ୍ୟ ରହିଛି ତାର ଗୋଟେ ଚେତନା ରହିଛି ତା ଭିତରେ ତେଣୁ ପୃଥିବୀରେ ସମ୍ପର୍କ ପ୍ରେମ ଗୋଟେ ସୁନ୍ଦରତା ଭିତରେ ବଞ୍ଚି ରହୁ ଯିଏ ଯାହାକୁ ଭଲ ପାଉଛି ସେ ଅକୃତ୍ରିମ ନ ହେଉ ନା କୃତ୍ରିମ ନ ହେଉ ତା ଭିତରେ ସୁନ୍ଦରପଣ ରହୁ ଏହି କଥା କହିବା ପାଇଁ ମୁଁ ଏ ବହିଟିର ନାମକରଣ ଏମିତି କଲି ଶ୍ୟାମଳ ସମ୍ପର୍କ ଏବଂ ସମ୍ପର୍କ ସହିତ ଶ୍ୟାମଳକୁ ଯୋଡ଼ି ଦେବା ପରେ ବୋଧହୁଏ ଅନେକଙ୍କ କବିତାରେ ମୁଁ ଲକ୍ଷ୍ୟ କରିଛି ପରବର୍ତ୍ତୀ ସମୟରେ ଏ ଶ୍ୟାମଳ ଶବ୍ଦଟି ପଶିଆସିଛି ତେବେ ସେହି କବିତାକୁ ନେଇକି ଇଏ ତ ଅନେକ ଦିନ ତଳୁ ବାହାରିଥିଲା ଉଣେଇଶହ ବୟାଅଶୀ ତେୟାଅଶି ମସିହାରେ ସେତେବେଳେ ବହୁତ ଚର୍ଚ୍ଚା ବି ହେଇଥିଲା ଅନେକ ଉତ୍ତର ଦେବାକୁ ବି ପଡ଼ିଥିଲା ଏବେ କିନ୍ତୁ ପ୍ରଥମ ସମ୍ପର୍କ ହେଉଛନ୍ତି ମୋର ଓଡ଼ିଶାର ଆରାଧ୍ୟ ଦେବତା ରାଷ୍ଟ୍ର ଦେବତା ଜଗତର ନାଥନା ସେ ବି ସେହି ଶ୍ୟାମଳ ଭିତରେ ସମ୍ପର୍କିତ ତେଣୁ ତାଙ୍କୁ ନେଇ ମୁଁ କେଉଁ ଦୃଷ୍ଟିକୋଣରେ ଦେଖିଛି ଏହା ଏକ ବଡ଼ ଧରଣର ବଡ଼ କବିତା ସେ ବଡ଼ କବିତାର କିଛି ଅଂଶ ମୁଁ ଶୁଣେଇବି ଆଜ୍ଞା ଏଇଟା ଆକାଶବାଣୀରେ ଏକଦା ରଥଯାତ୍ରା ସମୟରେ ପ୍ରସାରିତ ହେଇଥିଲା କ୍ଷେତଠୁ ଶ୍ରୀକ୍ଷେତ୍ର ସବୁ ମୋର ତୀର୍ଥ କ୍ଷେତଠୁ ଶ୍ରୀକ୍ଷେତ୍ର ସବୁ ମୋର ତୀର୍ଥ ଅଥଚ ମୋ ପାଇଁ କ୍ଷେତ କ'ଣ ଶ୍ରୀକ୍ଷେତ୍ର ବା କ'ଣ ଜଗତ କ'ଣ ଜଗନ୍ନାଥ କ'ଣ ମୁଁ ନିଜେ ହିଁ ତ ଶୁଣୁଥାଏ ଗୁଣୁ ଗୁଣୁ ହେଉଥାଏ ମନବୋଧ ଚୌତିଷା ଜଗନ୍ନାଥଙ୍କର ମୋ ଭିତରେ ଅହରହ ଧୂପ ଆଉ ଚନ୍ଦନର ମହମହ ବାସ୍ନା କି ଆନନ୍ଦେ ଖେଳୁଅଛି ଲୋଟଣି ପାରା ମୃଗନାଭି କସ୍ତୁରୀ ମୁଁ ବାତୁଳ ପରାଏ ଖୋଜେ ଆଉ କେଉଁ ବାସ୍ନାର ଇସାରା ଇସାରାଏ ଇଶାରାଟାଏ ବୁଝିବାକୁ ତ ଦରକାର ତମାମ ଜୀବନ ମିଛଟାରେ ଖରା ବର୍ଷା କାକର କାକର ତୋପାନ ନିଜକୁ ହଜେଇବା ହଜିଯିବାରେ କି ଲାଭ ଯେ ସମୁଦ୍ର ସ୍ୱର୍ଗଦ୍ୱାର ବଡ଼ଦାଣ୍ଡ କଳ୍ପବଟ କୋଇଲି ବୈକୁଣ୍ଠ ଯେଉଁଠି ଥିଲେ ବି ଲାଗୁଥାଏ ହଁ ହଁ ବାସୁଥାଏ ମନ୍ଦିର ମନ୍ଦିର ଆଖିବୁଜି ଚୁପଚାପ୍ ଡାକିଲେ ବି ଦିଶିଯାଏ ଠାକୁର ଠାକୁର କେହି କ'ଣ ଦେଖିପାରେ ଶ୍ୟାମଳ ମୂରତି ପ୍ରିୟତମଙ୍କର କିଏ ବୁଝେ ସିଏ ଲୀଳା কি বুজে লীলা জাতিপাৰে নে সমুদ্ৰ শুখি যায় আঞ্জাই চলুৰে বুজি পাৰে নে বেয়াভূমি কেমি উভান হৈ যায় তাৰ শিপ শামুকা বাশ্বাস কৰে কৈনি বড়াণ্ড কেমি ৰথ টিহায় ইংগিতৰে আঙুঠি অগ্ৰৰে সবু জানে সেই লীলাময় বুজিবা লোককু দিশু থাকি সূৰ্যপৰি চন্দ্ৰ পৰীক্ষা ତୋଫା ତୋଫା ବେଶ ନବୁଝିଲା ଲୋକକୁ ସେ ଅପେରାର ରାଜା ପରି ଲୀଳାଖେଳା ଅଭିନୟ ରାତି ଶେଷେ ମଧୁର ମିଥ୍ୟାର ଏକ ନିସର୍ତ୍ତ ବିଶ୍ୱାସ ଅବିଶ୍ୱାସ ଆଶ୍ୱାସ ଆଶ୍ଳେଷ ଜାଣି ଜାଣି ଲୀଳାରେ ଗୋଡ଼ ପୁରାଇବା ସାର୍ ରାତିକର ରଙ୍ଗ ଲିଭିବା ପରେ ଫିକା ମୁହଁରେ ନିଦୁଆ କ୍ଳାନ୍ତ ଆଖିପତା ତଳେ ଦାନ୍ତ ନିକୁଟୁଥାଏ ଜୀବନ ଲୀଳା ଅଭିନୟ ବେଶ ପୋଷାକ ସବୁ ତୁଚ୍ଛାମିଛ ଅସଲ ଲୀଳା ତ ଚାଲିଛି ଅର୍ନିଶି ଭିତରେ ବାହାରେ ଆଖି ଖୋଲି ଜାଣିବା ଦରକାର ସବୁ ଖେଳର କିଏ ପୋଖତ ଈଶ୍ୱର ଯେଉଁ ଓଡ଼ିଆ ଭାଷା ଓଡ଼ିଆ ସଂସ୍କୃତି ଓଡ଼ିଆ ଲେଖାକୁ ନେଇ ଆମେ ଏତେ ଗୁଡ଼ିଏ ଚର୍ଚ୍ଚା କଲେ କିଛି ସମୟ ପୂର୍ବରୁ ଆପଣ କହିଲେ ରାସ୍ତା କଡ଼ରେ ଆପଣ ଗୋଟେ ମିଟିଂ ବି କରିଥିଲେ ଏଥିରେ ସଂଖ୍ୟା ଦେଖାଯାଉଛି କମ୍ ଯେଉଁମାନେ ରିଟାୟାର୍ଡ଼ ଏମ୍ପ୍ଲୟୀ ଯେଉଁମାନେ ସାହିତ୍ୟ ସହିତ ଅଛନ୍ତି ଆଡଲିଷ୍ଟ ଚାଳିଶ ବର୍ଷ ବୟସ ପରର ଲୋକମାନେ ଏଥିପାଇଁ ସଂଗ୍ରାମ କରୁଛନ୍ତି ମୋ ଭଳି ଯୁବକମାନେ ବହୁ କମ ସଂଖ୍ୟାରେ ଯୋଗଦାନ କରୁଛନ୍ତି ଯଦି ଯୁବକ ଯୋଗଦାନ ନ କରିବେ ତାହେଲେ ଯେଉଁ ଆଶା ଯେଉଁ କଥା ନେଇକି ଯେଉଁ ମର୍ମ ନେଇକି ଆଗେଇ ଚାଲିଛନ୍ତି ସେତିକି ଦୂର ଆଗେଇ ପାରିବ କେପି ବାବୁ ମୁଁ ଆପଣଙ୍କ କଥା ସହିତ ସମ୍ପୂର୍ଣ୍ଣ ସହମତ ମୁଁ ଭଦ୍ରକରେ ବିଭିନ୍ନ ସାରସ୍ୱତ ସଂଗଠନ ସହିତ ଅଛି ଆପଣ ବିଶ୍ୱାସ କରିବେ ନାହିଁ

ଯୁବଶକ୍ତି କାହିଁକି ଏତେ ଉଦାସୀନ ଆଉ ନିଷ୍କ୍ରିୟ ହେଇଛି ଯୁବଶକ୍ତି ଗୋଟେ ଅନ୍ୟ ଆଡ଼େ ମାନେ ମାନେ ମାଡ଼ି ଚାଲିଛନ୍ତି ତାଙ୍କର ଯେମିତି ଗୋଟେ ଲକ୍ଷ୍ୟ ନାହିଁ ସାହିତ୍ୟ ଆଉ ସଂସ୍କୃତି ପ୍ରତି ଇଏ ଯେମିତି ତାଙ୍କର କର୍ତ୍ତବ୍ୟ ନୁହେଁ ତେବେ ତାଙ୍କୁ ସଚେତନ କରାଇବା ପାଇଁ ହେଲେ ଏଥିପାଇଁ ସରକାରୀ ମାନେ ନିଷ୍କ୍ରିୟତାକୁ ଦାୟୀ କରାଯିବ ନାହିଁ ଏଥିପାଇଁ କେବଳ ସେମାନଙ୍କର ସଚେତନତା ଦରକାର ଯେ ଆମେ ଆମ ମାତୃଭାଷାକୁ ଆମ ସାହିତ୍ୟକୁ ଆମ ସଂସ୍କୃତିକୁ भयो पैसा सक्रिय करबा उचित जमिति सङ्गीतले कलेज ले साहित्य सभा सा हाम्रो केही जे नै मेलोडी हजार हजार जोटा संख्य आसन कले ती अनुभूति चाहिँ युवशक्ति बर्त्य संस्कृति ठुलो दुरै नै गोट जाति

ତେଣୁ ଓଡ଼ିଶାରେ ଯୁବକମାନେ ଯିଏ ଲେଖୁଛନ୍ତି ସାହିତ୍ୟ ସହିତ ସମ୍ପୃକ୍ତ ଅଛନ୍ତି ଠିକ୍ ଅଛନ୍ତି କିନ୍ତୁ ଯେଉଁ କଥା କେ ପି ବାବୁ କହିଲେ ଯୁବଶକ୍ତି କାହିଁକି ଆକୃଷ୍ଟ ହେଉନାହିଁ ଇଏ କାହିଁକି ମୁଷ୍ଟିମୟ ଅଳ୍ପ ସଂଖ୍ୟାରେ ଅଛନ୍ତି ଯିଏ ଲେଖିବେ ସିଏ ହିଁ ଲେଖିବେନି ଆଉ କେହି ପଢ଼ିବେ ନାହିଁ ତେଣୁ ଯେଉଁ କଥା ଚନ୍ଦନ ବାବୁ ପଚାରିଲେ ବାଙ୍ଗାଲୋରରୁ ବା ଅରବିନ୍ଦ ବାବୁ ପଚାରିଲେ ବିଶାଖାପାଟଣାରୁ ଠିକ୍ ସେଇ କଥା ତେଣୁ ଯୁବଶକ୍ତିର ନିଷ୍କ୍ରିୟତା ବା ଯୁବଶକ୍ତିର ଉଦାସୀନତା ଗୋଟିଏ ପଟରେ ଥିବାବେଳେ ଆଉ ପଟରେ ଅନ୍ୟପଟରେ କିଛି ଯୁବକ ସାହିତ୍ୟ ପ୍ରତି ଆକୃଷ୍ଟ ହୋଇଛନ୍ତି ଲେଖା ଲେଖି କରୁଛନ୍ତି

গোটেই অনুৰোধ অঁ আপোনাক পচাৰিব আগমী দিনত এই বিষয়ে কিছু একাডেমি থেংক ইউ ভেৰি মই দে বহুত বহুত ধন্যবাদ আপোনালোকে নমস্কাৰ